ପଚା ପାଣିର ବାସି ଯାଉଥିଲୁ ମଝି ନଈର ପାଣି ଆଣିଥିଲି ତତେ ଡାକୁଆ ଗାଲରେ ମାଉଁସ ନାଗିଲା ଜବାବ ଦଉଛୁ ମତେ ମୋ ଆଗେ ତୁ ସାଇକେଲ ଦେଖଉଛୁ ଏ ଅନାନି ନାକରେ କଥା କହିବା ଛାଡ। ମୋର ଜନ୍ମରୁ ନା କଣ ଆଜି ନାକରେ କଥା କହିବା ଏଇ ନାକରେ କଥା କହିକିରି ପୁଣି ତ ଗୋଟା ଗ୍ରୁପର ମେନ୍ ଏଇ ଜନ୍ଦା ଖାଇ ଗ୍ରୁପର ଉମା ନାନୀ କହିଲେ ସମସ୍ତେ ଜାଣ ଇଏ କାଲକା ମେନା ସିରମେ ଜାଟା ମତେ ଦେଖଉଛୁ କତେ ସାଇକେଲ ଆଣି ମୁଁ ଉଠେଇ ବାଡେଇ ଦଉ ଏ ଅନାନି କୁକୁଡ଼ା ଖାଇ ଗ୍ରୁପ ହଉଛି 1 ନମ୍ବର। ଖାଲି ପଚାରିବ ଇଏ ଚୁମା କି ମୁଁ ଜାଣିଛି ହିଙ୍ଗୁଳା ଖାଇ ନ ତୁ ହଉଛି ମଙ୍ଗଳା ଖାଇ ହେଲା କି ଚୁମା କିଏ ମୁଁ ଜାଣିଛି ସମସ୍ତଙ୍କୁ ଚୁମା ଦେଇ ଦେଇକି ତୁ ସେ ଗ୍ରୁପ କରିଛୁ ତୁ ଆରମ୍ଭରୁ ମୋରି ଗ୍ରୁପରେ ଥିଲୁ ବଢି ବାଟଣ ବାଟୁଥିଲୁ ତମେ ତ ସେପଟେ ଯାଉଥିଲ ଏପଟେ କାଇଁ ମାଡ଼ ହେଇଗଲା ଏ ବାଟରେ ମୁଁ ଯିବିନି ମୁଁ ମୋ ବାଟରେ ଯାଉଥିଲି ତୁ ଆସିକି ଜଣେ ନାକରେ ମୋର ଜନ୍ମରୁ ନାକରେ କଥା ନା ତୁ ଆଜି କହିଲେ ମୁଁ ତ ଜାଣିନି ଆମେ ଗ୍ରୁପ କରିକି ଆସିକି ପାଖ ହେଲୁ ଯେ ଆଜି ଗୋଟେ ସାଇକେଲ ପାଇଛି ଆଣି ମୋଠେଇ ବାଡେଇ ଦଉଛି ସାଇକେଲ ମୁଁ କିଣିଛି ଆମକୁ ଏଇ ସରକାର ଦେଇଛନ୍ତି ଆମ ଏସଏଚଜି ଗ୍ରୁପକୁ ସରକାର ଦେଇଛି। ଏଇ ନୂଆ ଯଦି କାନ ଫରଉଛି ଦେଖଲ ସରକାର ଦେଇଛି ସରକାର ତତେ ଆଜି ଦେଲା ଆରମ୍ଭରୁ ମତେ ସରକାର ଦେଇଛି ମୋ ଅଣ୍ଡରରେ ଅଛନ୍ତି 343 ମାଇଲେ। ଏଇ ଅନାନି ସରକାର ମତେ ଡାକିକି ସାଇକେଲ ଦେଇଛନ୍ତି ଏସଏଚଜି ଗ୍ରୁପ ମହିଳା ମାନେ କିଭଳି ଡେଭଲପମେଣ୍ଟ କରିବେ ସେଥିପାଇଁ ସରକାର ଚିନ୍ତିତ। ଡେଭଲପମେଣ୍ଟ ଇଂଲିଶ କେମିତି କହୁଛି ମତେ ତୁ କଣ ଭାବୁଛୁ ତୁ ଏକା